ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲ୍ଟି ନୂଆ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମର ପ୍ରଥମ ପ୍ରଶ୍ନ, ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି କିଏ? ଆଉ ଥରେ କହି ରଖୁଛି, ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି କିଏ? ଏବେ ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି, ତା ମଧ୍ୟରେ ଆପଣ ଆନ୍ସର୍ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ରାଜସ୍ଥାନ। ଆମ ଚ୍ୟାନେଲଟିକୁ ଯଦି ପ୍ରଥମେ ଦେଖୁଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍, ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ତାହା ଫଳରେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନର କ୍ଷେତ୍ରଫଳ କେତେ? ଆଉ ଥରେ କହି ରଖୁଛି, ରାଜସ୍ଥାନର କ୍ଷେତ୍ରଫଳ କେତେ? ତ ଆପଣଙ୍କର ସମୟ ସରି ଆସିଲା। ଏହାର ଉତ୍ତର 3,42,239 ବର୍ଗ ଫୁଟ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଏବେ ଆମ ନେକ୍ସଟ କ୍ୱେଶ୍ଚନ୍ଟି, ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଆଉ ଥରେ କହି ରଖୁଛି, ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଏବେ ଆମର 5 ସେକେଣ୍ଡ ସମୟ ଷ୍ଟାର୍ଟ। ଏହାର ଉତ୍ତର ଗୋଆ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଗୋଆର କ୍ଷେତ୍ରଫଳ କେତେ? ଆଉ ଥରେ କହି ରଖୁଛି, ଗୋଆର କ୍ଷେତ୍ରଫଳ କେତେ? ଏବେ ଆମର ସମୟ ଷ୍ଟାର୍ଟ। ତ ଆସନ୍ତୁ ଉତ୍ତର ଜାଣିବା, 3702 ବର୍ଗ କିଲୋମିଟର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟର ଲୋକ ସଂଖ୍ୟା ସର୍ବାଧିକ? ଆଉ ଥରେ କହି ରଖୁଛି, ଭାରତର କେଉଁ ରାଜ୍ୟର ଲୋକ ସଂଖ୍ୟା ସର୍ବାଧିକ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ। ଉତ୍ତର ଉତ୍ତରପ୍ରଦେଶ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ସହରରେ ଅଧିକ ଲୋକ ବାସ କରନ୍ତି? ଆଉ ଥରେ କହି ରଖୁଛି, ଭାରତର କେଉଁ ସହରରେ ଅଧିକ ଲୋକ ବାସ କରନ୍ତି? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଏହାର ଉତ୍ତର ଆସନ୍ତୁ ଜାଣିବା, ଉତ୍ତର ମୁମ୍ବାଇରେ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର ଶତକଡ଼ା କେତେ ଭାଗ? ଆଉ ଥରେ କହି ରଖୁଛି, ଭାରତର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର ଶତକଡ଼ା କେତେ ଭାଗ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଏହା ମଧ୍ୟରେ ଆପଣ ଉତ୍ତରଟି ଜଣାଇ ପାରିବେ ଯଦି ଜାଣିଛନ୍ତି। ତ ଆସନ୍ତୁ ଏହାର ଉତ୍ତର ଜାଣିବା, 16 ଭାଗ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଜିଙ୍କ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଆଉ ଥରେ କହି ରଖୁଛି, ଜିଙ୍କ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ତ ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି। ଉତ୍ତର ରାଜସ୍ଥାନ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଥର୍ ମରୁଭୂମିରେ ପ୍ରବାହିତ ନଦୀର ନାମ କ'ଣ? ଆଉ ଥରେ କହି ରଖୁଛି, ଥର୍ ମରୁଭୂମିରେ ପ୍ରବାହିତ ନାମ ନଦୀର ନାଁ କ'ଣ? ତ ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ତ ଆସନ୍ତୁ ଏହାର ଉତ୍ତର ଜାଣିବା, ଏହାର ଉତ୍ତର ସରସ୍ୱତୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ପଞ୍ଚନଦୀ ଦେଶ କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ପଞ୍ଚନଦୀ ଦେଶ କାହାକୁ କୁହାଯାଏ? ତ ମୁଁ ଆଶା କରୁଛି ଏହାର ଉତ୍ତର ସମସ୍ତେ ଜାଣିଥିବେ। ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ଏହାର ଉତ୍ତର ପଞ୍ଜାବ।